କରାଯାଇଛି। ବ୍ୟୁରୋ ରିପୋର୍ଟ ଓଟିଭି। ଆରମ୍ଭ ହେଲାଣି ଲକଡାଉନ ତୃତୀୟ ପର୍ଯ୍ୟାୟ। ସେପଟେ ଅନେକ ଅଞ୍ଚଳରେ ଲକଡାଉନ କୋହଳ କରାଯାଇଛି। ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବ୍ୟତୀତ କେତେକ ଅନ୍ୟାନ୍ୟ ଦୋକାନ ମଧ୍ୟ ଖୋଲିଲାଣି। ତେବେ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ସେଇ କାଉଣ୍ଟର ଏଇ ଦେଖୁନାହାନ୍ତି କେମିତି ପୋଲିସ କଥା ମାନି ଏଠି ସୁନା ପୁଅ ଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବି ହେଉଛି। ହେଲେ ଯିଏ ଟିକେ ଫ୍ରେକ୍ଚର ବି ଦେଖାଇଲା ଖାଁ କରି ଗୋଡ଼ାଇ ଯାଉଛନ୍ତି ପୋଲିସ ବାବୁ। ଦୃଶ୍ୟ ରାଜଧାନୀ ଦିଲ୍ଲୀର ବସନ୍ତ ବିହାର ହେଉ କି ସେକ୍ଟର 9 ସବୁଠି। ହେଲେ ବହୁତ ସ୍ଥାନରେ ମଦ କିଣିବାକୁ ଲୋକେ ଏମିତି ପାଗଳ ଥିଲେ ଯେ ଏଣେ ଓଡ଼ିଶାରେ ବି ଗ୍ରୀନ୍ ଜୋନ୍ ମାନଙ୍କରେ ମଦ କିଣିବାକୁ ଜବରଦସ୍ତ ଲାଇନ୍ ଲଗାଇଥିଲେ ଗ୍ରାହକ। ଚିତ୍ର କଟକର। ହେଲେ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଲୋକେ ଯଥାସମ୍ଭବ ସାମାଜିକ ଦୂରତ୍ୱ ବଜାୟ ରଖିବା ସେଥିପାଇଁ ଗାଁର ଗହଳି କହି ଗୌରୀ ନାନୀଙ୍କ ପ୍ରଶଂସା କରନ୍ତି ଗ୍ରାମବାସୀ। प्रशासन समस्त उद्यम बंद होबार लगी। अमेरिका कोरोना को नियंत्रण कर सफलता मिल पार तथापि कोरोना विरोध में अमेरिका क्षति पहुंचाई तेज से अमेरिका कोरोनार मुकाबला निजक श्रेय देते। सेपटे से देश को पुणी थे खोलने को स्टे एट होम सहित अन्य कटकणा को तुरंत उठाइबा से आह्वान जानी चीन गोपन रखी N95 मास्क पीपीई किट और अन्य जरूरी चिकित्सा उपकरण रप्तानी चीन एभली अभियोग।